ହନୁମାନଙ୍କ ଆଖି ପଡ଼ିଲା ଏହି 5ଟି ରାଶି ଉପରେ। ଆସନ୍ତୁ ଜାଣିବା ସେହି ରାଶି ବିଷୟରେ। ଧାର୍ମିକ ପ୍ରଥା ଅନୁସାରେ ମଙ୍ଗଳବାର ଓ ଶନିବାର ଦିନ ଭଗବାନ ହନୁମାନଙ୍କ ଦିନ ହୋଇଥାଏ। କିନ୍ତୁ ଯଦି ଆପଣଙ୍କ ହୃଦୟର ସହିତ ଧ୍ୟାନ କରିବେ, ତାହେଲେ ସେ ସବୁଦିନ ସବୁ ସମୟରେ ଆପଣଙ୍କ ପାଖରେ ରହିବେ। ପବନ ପୁତ୍ର ହନୁମାନ ଆପଣଙ୍କୁ ସମସ୍ତ ସଙ୍କଟରୁ ଦୂର କରିଥାନ୍ତି, ତେଣୁ ସେ ସଙ୍କଟମୋଚନ ବୋଲି କୁହାଯାଏ। ସବୁ ବିପଦରୁ ଦୂର ହୋଇଥାଏ। ହନୁମାନଙ୍କ ଖୁସି କରିବା ପାଇଁ ଭକ୍ତମାନେ ସେମାନେ ମଙ୍ଗଳବାର ଓ ଶନିବାର ଦିନ ତାଙ୍କ ପୂଜା କରିଥାନ୍ତି, ତେଣୁ ସେ ସର୍ବଦା ଭକ୍ତମାନଙ୍କୁ ଭଲ ପାଇଥାନ୍ତି। ଏହି 4ଟି ରାଶିର ଲୋକ ହନୁମାନଙ୍କର ସବୁଠୁ ପ୍ରିୟ ହୋଇଥାନ୍ତି। ସେମାନଙ୍କ ଉପରେ ଆଶୀର୍ବାଦ ଓ କୃପା ସବୁବେଳେ ରହିଥାଏ ହନୁମାନଙ୍କର। ପ୍ରଥମେ ତ ହେଲା ମେଷ ରାଶି। ମେଷ ରାଶିର ଲୋକମାନଙ୍କ ଉପରେ ହନୁମାନଙ୍କର ବିଶେଷ କୃପା ସର୍ବଦା ରହିଥାଏ। ଏହି ଲୋକମାନେ ଜୀବନରେ ସର୍ବଦା ସଫଳିତ ହୋଇଥାନ୍ତି। ଯଦି ଆପଣଙ୍କ ହୃଦୟରେ କାହାକୁ ଭଲ ପାଉଛନ୍ତି, ତାହେଲେ ଏହା ସଠିକ୍ ସମୟରେ ତାକୁ ଆପଣଙ୍କ ହୃଦୟର କଥା କହିବା ପାଇଁ। ଆପଣ ଦୀର୍ଘ ଦିନ ଧରି ଯେଉଁ ବି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହା ଏବେ ସମାଧାନ ହେବ। ଆପଣଙ୍କ ଧନଜନିତ ସମସ୍ୟା ମଧ୍ୟ ଦୂର ହେବ। ଦ୍ୱିତୀୟଟି ହେଲା ବିଛା ରାଶି। ଏହି ରାଶିର ଲୋକମାନଙ୍କ ହାତକୁ ଯେଉଁ ବି କାମ ନେଇଥାନ୍ତି, ତାହା ସଫଳତା ପୂର୍ବକ କରିପାରିଥାନ୍ତି। ହନୁମାନଙ୍କ ଆଶୀର୍ବାଦରୁ ସେମାନେ ଆର୍ଥିକ ଅବସ୍ଥା ଭଲ ରହିଥାଏ। ତେଣୁ ଆପଣ ଶନିବାର ଦିନ ହନୁମାନଙ୍କୁ ପୂଜା କଲେ ଆପଣଙ୍କ ସମସ୍ୟା ସମାଧାନ ଦୂର ହେବ, ଆପଣଙ୍କ ପରିବାର ଖୁସି ଲାଗି ରହିବ। ତୃତୀୟଟି ହେଲା ତୁଳା ରାଶି। ହନୁମାନଙ୍କ ଆଶୀର୍ବାଦରୁ ଏହି ରାଶିର ଲୋକମାନେ ଆର୍ଥିକ ସମସ୍ୟା ଦୂର ହେବ, ପାରିବାରିକ ସମସ୍ୟା ଦୂର ହେବ, ଭୌତିକ ସୁଖର ବୃଦ୍ଧି ଘଟିବ, ଦାମ୍ପତ୍ୟ ଜୀବନରେ ମଧୁର ହେବ, ନୂତନ ଚାକିରି ପ୍ରାପ୍ତ ହୋଇବ, ସ୍ୱାସ୍ଥ୍ୟ ଓ ଉନ୍ନତି ପରିଲକ୍ଷିତ ହେବ। ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଦିନ ହନୁମାନଙ୍କ ଆରାଧନା କଲେ ସେମାନଙ୍କ ଉପରେ ହନୁମାନଙ୍କର ବିଶେଷ କୃପା ଓ ଆଶୀର୍ବାଦ ରହିଥାଏ। ଚତୁର୍ଥଟି ହେଲା କୁମ୍ଭ ରାଶି। ହନୁମାନଙ୍କର ସବୁଠାରୁ ଅଧିକ କୃପା ଆଶୀର୍ବାଦ ଏହି ରାଶିର ଲୋକମାନଙ୍କ ଉପରେ ରହିଥାଏ। ଯେଉଁମାନଙ୍କର ନିଜର ବ୍ୟାପାର ରହିଛି, ତାଙ୍କୁ ବହୁତ ଲାଭ ମିଳିବ। ଯେକୌଣସି ଶୁଭ କାର୍ଯ୍ୟ କରିବେ, ତାହା ନିଶ୍ଚୟ କିଛି ବାଧାବିଘ୍ନ ନ ଉପୁଜି ସମ୍ପୂର୍ଣ୍ଣ ହେବ। ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ ହେବା ସହିତ ପାରିବାରିକ ସୁଖ ଓ ସମୃଦ୍ଧି ବୃଦ୍ଧି ପାଇବ। ଭଗବାନ ହନୁମାନଙ୍କ କୃପାରୁ ନୂତନ ଚାକିରି ମିଳିବ।